ଆମେ ହିନ୍ଦୋଳ ଏନ୍ଏସି ବାସିନ୍ଦା ତରଫରୁ ସମସ୍ତେ ଖୁସି ଅଛୁ। ବିକାଶ ଫାଉଣ୍ଡେସନ୍ର ଅଧ୍ୟକ୍ଷ ଶ୍ରୀମତୀ ମୃଦୁଳା ଠାକୁରଜୀ ବର୍ତ୍ତମାନ ଆସି ପରିଦର୍ଶନ କରିକି ଗଲେ ଏବଂ ବହୁ ସଂଖ୍ୟାରେ ରୋଗୀ ଆସି ଏଠି ନିଜର ସ୍ୱାସ୍ଥ୍ୟାବସ୍ଥାକୁ ଦେଖେଇଲେ, ଔଷଧ ମଧ୍ୟ ନେଲେ ଏବଂ ଲୋକଙ୍କର ମୁଁ ଯେତିକି ଅନୁମାନ କଲି ଯେ ସ୍ୱାସ୍ଥ୍ୟ ଶିବିର ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଥିଲା, ସେଇ ଆନ୍ତରିକତା ପ୍ରଭୁ ଜଗତନ୍ନାଥ ଜଗନ୍ନାଥ କରନ୍ତୁ। ବିକାଶ ଫାଉଣ୍ଡେସନର ସବୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ସେ ଆଶୀର୍ବାଦ କରୁ ଏବଂ ଭବିଷ୍ୟତରେ ମୋ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀମତୀ ମୃଦୁଳା ଠାକୁରଙ୍କୁ ନିବେଦନ କରିବି ଯେ ଆମ ହିନ୍ଦୁ ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି, ସେଥିପାଇଁ ସେ ଆହୁରି 2-3 ଆମ ହିନ୍ଦୁ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ଶିବିରକୁ ଆମ ଅଞ୍ଚଳକୁ ପଠାଇବା ପାଇଁ ନିବେଦନ କରୁଛି। ବହୁତ ବହୁତ ଖୁସି ଲାଗିଲା, ଶହ ଶହ ଲୋକ ବହୁତ ସଂଖ୍ୟକ ରୋଗୀ ଆସି ଉପଯୁକ୍ତ ଚିକିତ୍ସା ପାଇ ଖୁସିରେ ଔଷଧ ନେଇ ଘରକୁ ଗଲେ। ଯାହା ହେଉ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ତାଙ୍କର ଧର୍ମପତ୍ନୀ ଆମର ମୃଦୁଳା ଠାକୁର ପ୍ରଧାନ ମହୋଦୟାଙ୍କ ବହୁ ଚେଷ୍ଟାରେ ଉଦ୍ୟମରେ ଆଜି ହିନ୍ଦୋଳ ଏନ୍ଏସି ଟାଉନ୍ ହଲ୍ରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ହେଲା, ଆମ ହିନ୍ଦୋଳବାସୀ ବହୁତ ଗର୍ବିତ, ତାଙ୍କ ଉପରେ ବହୁତ ଖୁସି। ଯେଉଁ ରୋଗୀମାନେ ବି ଆସି ଆଶ୍ୱସ୍ତି ଲାଭ କଲେ ସେମାନେ ବହୁତ ବହୁତ ଖୁସି। ଯଦି ଆଗାମୀ ଦିନରେ ଏଇଭଳି ଆଉ ମଧ୍ୟ ମଝିରେ ମଝିରେ ଏଭଳି ସ୍ୱାସ୍ଥ୍ୟ ସେବା ଶିବିର ହେବ ବିକାଶ ଫାଉଣ୍ଡେସନ ତରଫରୁ, ତେବେ ସମସ୍ତେ ଲୋକ ମହୋଦୟା ମୃଦୁଳା ଠାକୁର ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମଧ୍ୟ ସମସ୍ତେ ଖୁସି ରହିବେ ଆଗାମୀ ଦିନରେ। ଆଉ ଆଗାମୀ ଦିନରେ ସମସ୍ତେ ବି ମାନେ ବହୁତ ଖୁସି ହେବେ ଯେ ତାଙ୍କର ଏଇ ବିକାଶ ଫାଉଣ୍ଡେସନ ଏଇଭଳି ଅଗ୍ରଗତି କରୁ, ଆହୁରି ବିଭିନ୍ନ ଏରିଆରେ ଲୋକଙ୍କୁ ସେବା ଯୋଗାଉ, ଏଇଟା ସମସ୍ତେ ସମସ୍ତଙ୍କର ଅଭିପ୍ରାୟ ରହିବ। ମୁଁ ଆଜି ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତଥା ତାଙ୍କର ଧର୍ମପତ୍ନୀ ମୃଦୁଳା ଠାକୁରଙ୍କୁ ତଥା ଆମର ଆଜି ସାହାଯ୍ୟ ସହଯୋଗ କରିଥିବା ଆମର ନେତ୍ରୀ ନିର୍ବାଚନ ମଣ୍ଡଳୀର ନେତ୍ରୀ ତଥା କାର୍ଯ୍ୟକାରିଣୀ ସଦସ୍ୟା ଅଞ୍ଜଳି ବେହେରା, ସେ ମଧ୍ୟ ସପ୍ତାହ ହେଲା ଏଇଥିପାଇଁ ଆମ ସମସ୍ତଙ୍କୁ ପ୍ରବର୍ତ୍ତାଇ କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇ କେମିତି ହେବ, ସୁଚାରୁ ରୂପେ ଏଇ କାର୍ଯ୍ୟକ୍ରମ ହେବ, ସେଥିପାଇଁ ମଧ୍ୟ ସେ ବହୁତ ଚେଷ୍ଟା କରିଛନ୍ତି। ଆମ ଧନ୍ୟବାଦ ଦେବି ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ଆଜି ଆମର ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଆସିକରି ଆମକୁ ମଧ୍ୟ ସାହାଯ୍ୟ ସହଯୋଗ ରଖିଛନ୍ତି ଏହି କାର୍ଯ୍ୟକ୍ରମରେ। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ରୋଗୀମାନଙ୍କୁ ମଧ୍ୟ, ସେମାନେ ଶାନ୍ତି ଶୃଙ୍ଖଳା ସହକାରେ ଔଷଧ ନେଇ ଘରକୁ ଗଲେ ଆଉ ସେମାନେ ମଧ୍ୟ ସମସ୍ତେ ଖୁସି ରହିଲେ। ଆଉ ଧନ୍ୟବାଦ ଦେବି ଆମର ମଧ୍ୟ ଅନ୍ୟ ସାମ୍ବାଦିକ ବନ୍ଧୁମାନେ, ସେମାନେ ମଧ୍ୟ ଆସିଥିଲେ ସହଯୋଗ ରଖିଥିଲେ। ଧନ୍ୟବାଦ ଦେବି ପୋଲିସ ପ୍ରଶାସନ ମଧ୍ୟ, ଆମେ ତାଙ୍କୁ ନ ଜଣେଇଥିଲେ, ମୁଁ ଆଜି ମଧ୍ୟ ତାଙ୍କୁ ପୋଲିସ ପ୍ରଶାସନକୁ ଜଣେଇଲି, ତଥାପି ମଧ୍ୟ ସେ ଆମ ସହିତ ସାହାଯ୍ୟ ସହଯୋଗ ରଖିଲେ। ଆଉ ହିନ୍ଦୋଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ମୃଦୁଳା ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।